ଆସନ୍ତୁ, ଏହି ଆଧୁନିକ ଯୁଗର ସବୁଠାରୁ ବଡ଼ କନଫ୍ୟୁଜିଂ କୋଶ୍ଚିନ୍କୁ ଦୂର କରିବା ଏହି ଛୋଟ ଭିଡ଼ିଓରେ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା, what is the difference between love and like? Modern ଯୁଗର ସବୁଠାରୁ କନଫ୍ୟୁଜିଂ କୋଶ୍ଚିନ୍ ମଧ୍ୟ ଏଇଟା। ସମସ୍ତଙ୍କ ମନକୁ ମଧ୍ୟ ଏଇ କୋଶ୍ଚିନ୍ଟି ନିଜ ଉଙ୍କି ଆସୁଥିବ। ଗୋଟିଏ ଛାତ୍ର ତା ଗୁରୁଜୀକୁ ପଚାରେ, "ଗୁରୁଜୀ, ମୋତେ ଆପଣ କୁହନ୍ତୁ, what is the difference between like and love?" ଗୁରୁଜୀ ତାକୁ ଏକ ବଗିଚାକୁ ନେଇଯାଆନ୍ତି, ଏକ ଫୁଲ ପାଖକୁ, ଏବଂ ସେ ଫୁଲଟିକୁ ଦେଖାଇ କୁହନ୍ତି, "ତୁମେ ଯଦି ଫୁଲଟିକୁ ପସନ୍ଦ କରୁଛ ବା ତୁମେ ଯଦି ଏଇ ଫୁଲଟିକୁ ଲାଇକ୍ କରୁଛ, ତାହେଲେ ଏଇ ଫୁଲଟିକୁ ଛିଣ୍ଡେଇବାଟା ହେଉଛି ତୁମର ଲାଇକ୍। ପୁରା ବଗିଚାଟି ଯାକ ତୁମେ ଏଇ ଫୁଲଟିକୁ ଲାଇକ୍ କରୁଛ ଏବଂ ଠିକ୍ ସେହିପରି ଏଇ ଫୁଲଟିକୁ ତୁମର ନିଜେ ତୁମେ କରିବାକୁ ଚାହଁ, ଯାହାଫଳରେ କି ଅନ୍ୟ କିଏ ଛିଣ୍ଡେଇବା ପୂର୍ବରୁ ତୁମେ ଏଇ ଫୁଲଟିକୁ ଛିଣ୍ଡାଇ ନେଉଛ ଏବଂ ସେଇ ଫୁଲଟିରୁ କିଛି ହାପିନେସ୍ ପାଇସାରିଲା ପରେ ଆପଣ ସେଇ ଫୁଲଟିକୁ ପୁଣି ପକାଇ ଦେଉଛ ମାଟିରେ। ଯଦି ତମେ ଏଇ ଫୁଲଟିକୁ ହୃଦୟରୁ ଭଲ ପାଅ, ତାହେଲେ ତମେ ତାକୁ ପ୍ରତ୍ୟେକ ଦିନ ପାଣି ଦେବ, ଫୁଲର ଚାରିପାର୍ଶ୍ୱରେ ବାଡ଼ କରିବ ଏବଂ ତାକୁ ଜିଇବାକୁ ଦେବ ଏବଂ ତାର ଯେଉଁ ଗ୍ରୋଥ୍ ହେବ, ସେଥିରେ ତୁମକୁ ପ୍ରକୃତ ଲଭ୍ ମିଳିପାରିବ।" ପିଲାଟି ବୁଝିପାରେନି। ପୁଣି ପଚାରେ, "ଗୁରୁଜୀ, ମୋତେ ଆଉ ଟିକେ ଭଲସେ ବୁଝାନ୍ତୁ।" ଗୁରୁଜୀ କୁହନ୍ତି, "ଶୁଣ, ଯେତେବେଳେ କୌଣସି ଜିନିଷ ତୁମକୁ ଆଟ୍ରାକ୍ଟ କରିଥାଏ, କୌଣସି ଜିନିଷ ତୁମକୁ ପସନ୍ଦ ହୋଇଥାଏ, ବେଳେବେଳେ 99% କ୍ଷେତ୍ରରେ ତାହା ଆଟ୍ରାକ୍ସନ୍ ହିଁ ଓନ୍ଲି ହୋଇଥାଏ ଏବଂ ଯେଉଁ ଆଟ୍ରାକ୍ସନ୍, ଯେଉଁ ଫୁଲଫିଲମେଣ୍ଟ ଆପଣଙ୍କୁ ସେଇ ମୋମେଣ୍ଟରେ ହିଁ ଦରକାର, କିଛି ମୋମେଣ୍ଟ ପରେ ଆପଣଙ୍କୁ ସେହି ଜିନିଷଟି ହୁଏତ ଲାଇକ୍ ନ ହୋଇପାରେ।" ବହୁତ ଜିନିଷ ଆପଣ ଦେଖିଥିବେ, ଯେତେବେଳେ ନୂଆ ନୂଆ ବଜାରକୁ ଆସେ, ଯେତେବେଳେ କିଏ କିଏ ନୂଆ ନୂଆ ଆପଣଙ୍କ ସାଙ୍ଗରେ ମିଶେ, ଆପଣଙ୍କୁ ଜିନିଷଟି ବହୁତ ମାନେ ଚାହିବା ଠାରୁ ଅଧିକା ଲାଇକ୍ ହୋଇଥାଏ, କିନ୍ତୁ ସେଇଟା ଟ୍ରୁ ଲଭ୍ ନଥାଏ। ଏମିତି ଯଦି ଆପଣ କୌଣସି ଜିନିଷକୁ ଲାଇକ୍ କରୁଥାନ୍ତି, ଠିକ୍ ସେହିପରି ଯଦି ଆପଣ ସେ ଫୁଲଟିକୁ ଲାଇକ୍ କରୁଥାନ୍ତି, ଆପଣ କିଛି ମିନିଟ୍ ପାଇଁ ସେ ଫୁଲଟିକୁ ଛିଣ୍ଡାଇ ଆଣିବେ, କିଛି ମିନିଟ୍ ତାର ସୁଗନ୍ଧରେ ଆପଣ ଖେଳିପାରିବେ, ସେ ଫୁଲଟି ସହିତ ଆପଣ ମସ୍ତି କରିପାରିବେ, କିନ୍ତୁ ଠିକ୍ କିଛି ସମୟ ପରେ ସେ ଫୁଲଟି ଆପଣ ମାଟିରେ ପକାଇ ଦେଇପାରିବେ, କାରଣ ସେ ଫୁଲଫିଲମେଣ୍ଟ, ସେ ହାପିନେସ୍ ବେଶୀ ଟାଇମ୍ ତିଷ୍ଠେ ନାହିଁ। ଆଉ ଲୋକମାନେ ମଧ୍ୟ ଏଥିପାଇଁ ନିଜ ରିଲେସନସିପ୍ରେ ବହୁତ ବଡ଼ ବଡ଼ ଭୁଲ କରନ୍ତି। ସେ ଜାଣିପାରନ୍ତିନି କି ସ୍ମଲ୍ ହାପିନେସ୍ ନା ଆଇଦର ବହୁତ ସମୟ ପର୍ଯ୍ୟନ୍ତ ତିଷ୍ଠିବ, ନା ତୁମକୁ ଯେଉଁ ଖୁସି ଦେବ, ସେ ଖୁସିଟି ବହୁତ ସମୟ ପାଇଁ ତିଷ୍ଠିବ। ଏବଂ ଯଦି ଅନ୍ୟ କ୍ଷେତ୍ରକୁ ଆସିବା, ଯାହାକି ପ୍ରତ୍ୟେକ ମଣିଷ ଜାଣିବା ଦରକାର, ଟ୍ରୁ ଲଭ୍ ହେଉଛି ଯତ୍ନ ସହିତ ଗୋଟିଏ ଫୁଲକୁ ବଢ଼ିବାକୁ ଦେବା, ତାର କେୟାର ନେବା, ଆଖପାଖରେ ଯେତେ ବି ଅସୁବିଧା ଆସୁଛି ସେଇ ଫୁଲଟିକୁ ଗ୍ରୋଥ୍ ହେବା ପାଇଁ, ତା ସହିତ ଲଢ଼ିବା। ସେଇଟାକୁ ଆମେ କହିପାରିବା ଟ୍ରୁ ଲଭ୍। ଯେପରିକି ଆପଣ ଯେକୌଣସି କିଛି କାମ ହେଇଥାଉ, କୌଣସି ପର୍ସନ୍ ହେଇଥାଉ, ଯଦି ଆପଣ ତାକୁ ଟ୍ରୁ ଲଭ୍ କରୁଛନ୍ତି, ତାର ଗ୍ରୋଥରେ ହିଁ ତୁମର ସକ୍ସେସ୍, ତାର ଗ୍ରୋଥ୍ ହିଁ ହେଉଛି ତୁମର ଟ୍ରୁ ଲଭ୍। କାରଣ ସେ ଆପଣ ତା ପାଇଁ ଯେଉଁ କାମ କରନ୍ତି, ତାକୁ ପ୍ରତ୍ୟେକ ଦିନ ଆପଣ ଫୁଲ, ପ୍ରତ୍ୟେକ ଦିନ ଆପଣ ତାକୁ ପାଣି ଦିଅନ୍ତି, ପ୍ରତ୍ୟେକ ଦିନ ଆପଣ ତାକୁ ଚାରିପାଖରେ ଥିବା ଗାଈ ଗୋରୁ ଠାରୁ ବଞ୍ଚାନ୍ତି ଏବଂ ସେଇ ଫୁଲଟିକୁ ବଢ଼ିବାକୁ ଦିଅନ୍ତି। ଧୀରେ ଧୀରେ ଛୋଟ ଫୁଲଟି ବଢ଼ି ଯେତେବେଳେ ବହୁତ ବଡ଼ ହୋଇଯାଏ, ଆପଣ ଦେଖନ୍ତି ପ୍ରତ୍ୟେକ ଦିନ ତାର ଗ୍ରୋଥରେ ଆପଣଙ୍କୁ ଖୁସି ମିଳିବ। ସେଇଟା ହେଉଛି ଟ୍ରୁ ଲଭ୍। ଯଦି ଆପଣ ଲାଇକ୍ କରୁଛନ୍ତି, ତାହେଲେ ସେଇ ମୋମେଣ୍ଟରେ ଆପଣଙ୍କୁ ଫୁଲଟିକୁ ଛିଣ୍ଡେଇବାକୁ ଇଚ୍ଛା ହେବ, ଫୁଲଟିକୁ ନିଜର କରିବାର ଇଚ୍ଛା ହେବ। କୌଣସି ଆପଣ ବହୁତ ଭିଡ଼ିଓ ଦେଖୁଥିବେ, ଯେଉଁଥିରେ କି କହୁଥିବ କି ଆପଣ ଗୋଟିଏ ମାସରେ ସିକ୍ସ ପ୍ୟାକ୍ ବନେଇଦେବେ କି ଆପଣ 5 ମାସରେ ଲକ୍ଷପତି, କୋଟିପତି ହେଇଯାଆନ୍ତି, କିନ୍ତୁ ଏମିତି ହୁଏ ନାହିଁ। ଏସବୁ ହେଉଛି ଆଟ୍ରାକ୍ସନ୍ ଏବଂ ବହୁତ 90% ଲୋକ 10 ମିଲିୟନ, 20 ମିଲିୟନ ଭ୍ୟୁଜ୍ ଦିଅନ୍ତି ସେଇ ଭିଡ଼ିଓରେ, ଯେଉଁ ଭିଡ଼ିଓରେ ଏହି ଫେକ୍ କଥାଟି ଲେଖାଯାଇଥିବ। ଯଦି କୌଣସି ଭିଡ଼ିଓରେ ଲେଖାଯାଇଥାଏ, ଆପଣ 2 ଘଣ୍ଟା, ଆପଣ 2 ବର୍ଷ ପୁରା ପରିଶ୍ରମ କରନ୍ତୁ, ଖାଇବା ପିଇବାରେ ପୁରା ଡାଏଟ୍ ପ୍ଲାନିଂ କରନ୍ତୁ, ତାହେଲେ ଆପଣଙ୍କ ସିକ୍ସ ପ୍ୟାକ୍ ହେବ, ତାହେଲେ କେହି ସେ ଭିଡ଼ିଓଟି ଦେଖିବେନି। ଯଦି ଲେଖା ହେଇଥାଏ, ଆପଣ 10 ବର୍ଷ ପୁରା ପରିଶ୍ରମ, ହାର୍ଡ଼ୱାର୍କ କରନ୍ତୁ ଏବଂ ଆପଣ କୋଟିପତି ହେବେ, ତାହେଲେ କେହି ସେ ମଧ୍ୟ ସେଇ ଭିଡ଼ିଓଟି ଦେଖିବେ ନାହିଁ। କାରଣ ଆମକୁ ଏହି ଦୁନିଆରେ ଟ୍ରୁ ଲଭ୍ ଠାରୁ ଆଟ୍ରାକ୍ସନ୍ ବହୁତ ପସନ୍ଦ। ଯଦି ଆମକୁ ଏମିତି ଏକ କୋର୍ସ ଦିଆଯାଏ, ଯେଉଁଥିରେ କୁହାଯାଏ କି ଆପଣଙ୍କୁ ଏହି କୋର୍ସରେ ସିକ୍ୟୁର ଅଛି, ଆପଣଙ୍କୁ କିନ୍ତୁ ଏହି କୋର୍ସଟି 3 ବର୍ଷ କରିବାକୁ ପଡ଼ିବ ଆପଣଙ୍କ ଲାଇଫକୁ ସଜାଡ଼ିବାକୁ ହେଲେ, ବହୁତ କମ୍ ପିଲା ସେଇ କୋର୍ସଟିକୁ କରିବେ। ଯଦି ଏମିତି ଏକ କୋର୍ସ ଦିଆଯିବ 6 ମାସର, ଯେଉଁଥିରେ କୁହାହେବ ଆପଣ 6 ମାସରେ ଏଇ କୋର୍ସଟିକୁ କରି 7 ମାସ ପରଠାରୁ ପଇସା କମେଇବା ଷ୍ଟାର୍ଟ କରିଦେବେ, ସମସ୍ତେ 6 ମାସର ସେଇ କୋର୍ସଟିକୁ। ଏତିକି ବି ଆପଣ ଇମାଚ୍યોର ନୁହଁ କି ଆପଣ ଜାଣିପାରିବେନି କେଉଁ ଜିନିଷଟି ଆପଣ ଆଟ୍ରାକ୍ଟ କରୁଛି, କେଉଁ ଜିନିଷଟା ଆପଣ ଲଭ୍ କରିବାକୁ ଚେଷ୍ଟା କରୁଛନ୍ତି। ଏମିତି ବି ବହୁତ ଜିନିଷ ଅଛି ଯାହା ଆମକୁ ମିଳେ ନାହିଁ, ତଥାପି ଆମେ ତାକୁ ଟ୍ରୁ ଲଭ୍ କରିଥାଉ। ତାର ଗ୍ରୋଥ୍ ଦେଖି ଆମେ ଖୁସି ହେଇଥାଉ। ଯଦି ଆପଣ କୌଣସି ପର୍ସନ୍ ହେଉନ୍ତୁ, ନିଜ ପ୍ୟାସନ୍ ହେଉଛି ବା ଟ୍ରୁଲି ଲଭ୍ କରୁଛନ୍ତି, ନିଜ ପ୍ୟାସନ୍ ହଉ, ନିଜ ପର୍ସନ୍ ହଉ, ତାର ଗ୍ରୋଥକୁ ଆପଣ ସବୁବେଳେ ନିଜ କରନ୍ତୁ। ତାକୁ ପ୍ରତିଦିନ ପାଣି ଦିଅନ୍ତୁ। ପାଣି ହୁଏତ ଗୋଟେ ପର୍ସନକୁ, ତାକୁ ପ୍ରତିଦିନ କନଫିଡେନ୍ସ ଦିଅନ୍ତୁ, ତାଙ୍କର ପ୍ରତିଦିନ ତାର ସାହାରା ବନନ୍ତୁ, ଚାରିପାଖରେ ତାର ବାଡ଼ ଦିଅନ୍ତୁ କିପରି ଭାବରେ, ଯେପରି ଅନ୍ୟମାନେ ତାକୁ ଡିମୋଟିଭେଟ୍ ନ କରିପାରିବେ, ଅନ୍ୟମାନେ ତାକୁ ଦବାଇ ନ ଦେଇପାରିବେ, ଅନ୍ୟମାନେ ତାକୁ ଛିଣ୍ଡାଇ ନ ଦେବେ, ତା ସେଥିପାଇଁ କେୟାର କରନ୍ତୁ। ଆପଣଙ୍କ ନିଜ ପ୍ୟାସନ୍ ହେଉ, ନିଜ ଗୋଲ୍ ହେଉ ବା ନିଜ ପର୍ସନ୍ ଯିଏ ଆପଣ ଯାହାକୁ ଭଲ ପାଉଛନ୍ତି, ତାର ଗ୍ରୋଥରେ ହିଁ ଆପଣଙ୍କ ସକ୍ସେସ୍। ସେଇଟା ହେଉଛି ଟ୍ରୁ ଲଭ୍। ଆଉ ସଦାବେଳେ ଯେତେବେଳେ ଆପଣଙ୍କୁ ଆଟ୍ରାକ୍ସନ୍, ଛୋଟ ଛୋଟ ଜିନିଷ ବହୁତ ଆଟ୍ରାକ୍ଟ କରିଦେଉଛି, ସେ ଜିନିଷ ଭାବନ୍ତୁ ସେଇଟା ରିଅଲ୍ କେବେ ବି ନୁହଁ ଆଉ ସେ ଜିନିଷଟା ଫେକ୍। ଆଉ ତା'ର ହାପିନେସ୍ କେବେ ବି ଆପଣଙ୍କ ଲାଇଫ୍ ଯାକ ତିଷ୍ଠିବନି ବା ସେଇ ଜିନିଷଟି ମଧ୍ୟ ଆପଣଙ୍କ ଲାଇଫ୍ରେ କେବେ ବି ତିଷ୍ଠିବନି। ତାହେଲେ ହୁଏତ ଆପଣ ଲାଇଫ୍ ଯାକରେ ସକ୍ସେସ୍ ହେଇପାରିବେ। ଏହି ଭିଡ଼ିଓରେ ମୁଁ କଭର୍ କରିସାରିଛି ସବୁଠୁ ବଡ଼ question, what is the difference between love and like? Comment box ଆପଣଙ୍କୁ ଖାଲି ପଡ଼ିଛି, ଆପଣ କମେଣ୍ଟ କରିପାରିବେ ନିଶ୍ଚୟ। ଆପଣଙ୍କ ମତାମତ ମଧ୍ୟ ମୋତେ ବି ସେୟାର କରନ୍ତୁ ଯେ ଆପଣଙ୍କ ଭିଡ଼ିଓଟି କିପରି ଲାଗିଲା ଏବଂ ଆପଣଙ୍କ ଲାଇଫ୍ର ଏକ୍ସପିରିଏନ୍ସ ଲଭ୍ ବିଷୟରେ ଏବଂ ଲାଇକ୍ ବିଷୟରେ ମୋତେ ନିଶ୍ଚୟ ସେୟାର କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।